ଆପଣମାନେ ଦେଖନ୍ତୁ ରେସିପି, ଏମିତି କୁଣିଆ ଆସିନେ ଅଣ୍ଡା ରେସିପିଟା କେତେ ସୁନ୍ଦର ହେବ, ଆପଣ ଫାଷ୍ଟରୁ ଲାଷ୍ଟ ଯା ଦେଖନ୍ତୁ। ଅଣ୍ଡା ଆମର ସିଝିଗଲା, ତାକୁ ଆମେ ତଳକୁ ଓହ୍ଲେଇ ଦେବା। ଏମିତି ଏଇ ମୋ ପୁଅ ଛଡ଼େଇ ଦେଉଛି। ଛଡ଼େଇ ଦେଇକି ତାକୁ କିଛି ଦେଖିବା। ଅଣ୍ଡା ଛଡ଼ିଆରେ ମୋ ଛୁଆ ପୁଅ ଢେର ସାହାଯ୍ୟ କରୁଛି, ଦେଖିପାରୁଥିବେ। ଅଣ୍ଡା ବେସନ ଦେଇକି ଗୋଟେ ଝାଲ ହେବ ତରକାରୀ, ଆପଣମାନେ ଲାଷ୍ଟରୁ ଫାଷ୍ଟ ଦେଖୁଥିବ। କିଛି କାଶ୍ମୀର ଲଙ୍କା, ଲଙ୍କା ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ, ଯେହେତୁ ବେସନ ଦେଇକି ଗୋଟେ ଏମିତି ମସଲା ଆମର ଅଲରେଡ଼ି ହେଇଛି। ପିଆଜ କଟା ପିଆଜ ଦେଖିପାରିବେ। ଅଣ୍ଡାର ରେସିପି କେତେ ସୁନ୍ଦର ହେବ, ଆପଣମାନେ ଖାଲି ଫାଷ୍ଟ ଲାଷ୍ଟ ଦେଖି ଚାଲନ୍ତୁ ଏ ରେସିପିଟା କେମିତି ହେଉଛି, ଖାସ କରି ଆପଣଙ୍କ ଘରେ ହିଁ ପାଇ। ମୋ ପୁଅ ସବୁ ଛଡ଼େଇ ଦେଲା, ମୁଁ ମୋର ଛୋଟ ଛୋଟ ପିସ୍ କରି କାଟିଦେନି। ଆପଣମାନେ ଦେଖେଇଥିବେ, ଅଲରେଡ଼ି ବେସନ ପ୍ରସ୍ତୁତ ହେଇଗଲା। ତା ଦେହରେ ଗୋଳେଇକି ଟିକେ ଝାଲ କରିଦେବା। ଦେଖିପାରୁଥିବେ, ବେସନ ଦେଇକି ଏମିତି ଛୋଟ ଛୋଟ ପିସ୍ କରିକି ଆମେ ଭାଜି ନେବା ଅଣ୍ଡା। ଅଣ୍ଡା ହେଉଛି। ଯେହେତୁ ଅଣ୍ଡା ଭଜା ସରିଗଲା, ତାପରେ କଟା ପିଆଜ କିଛି ଦେବା, ବାଟି ରଖିଥିବା ମସଲା। ଏବେ ମସଲା ଯେହେତୁ ଦେବା, ପିଆଜ ହେଇଗଲା, ମସଲା, ତାପରେ କାଶ୍ମୀର ଲଙ୍କା, ଗରମ ମସଲା ଭଲି ଟିକେ ମିକ୍ସିଂ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଟିକେ ଭଲସେ କଷିଦେବା। ଯେହେତୁ ଆମର ମସଲା ଭଲସେ କଷା କଷି କଷିଲା ଭଳିଆ ହେଲାଣି, ତାକୁ ଅଳ୍ପ ପାଣି ଦେବା। ପାଣି ଦେଇ କିଛି ସମୟ ଫୁଟିବା ପରେ ଭାଜିକି ରଖିଥିବା ଅଣ୍ଡାକୁ ତାକୁ ଫ୍ରାଏ କରିବା। ଆପଣମାନେ ଲାଷ୍ଟରୁ ଫାଷ୍ଟ ଦେଖନ୍ତୁ କ'ଣ ହେଉଛି ଅଣ୍ଡାର ଆଇଟମ୍। କଣ ବନଉଛୁ? ଅଣ୍ଡାର ଗୋଟେ ଭଲ ରେସିପି ବନଉଛି, ଖାଇବୁ କି ଧନ? ଆମର ହେଇ ମାନେ ହେଇ ଆସିଲାଣି, ତା ଝାଲଟା ଟିକେ ଦେଖିପାରୁଥିବେ। ଅଣ୍ଡା ଝାଲ ଧନ କେମିତି ହେଇଛି? ଖାଇବ। କୁହ, କେମିତି ହେଇଛି ଧନ? ବଢିଆ ହେଇଛି। ବଢିଆ ହେଇଛି? ହଁ। ଟେଷ୍ଟି? ହଁ। ଆପଣମାନେ କୁହନ୍ତୁ ଅଣ୍ଡା ଝାଲଟା କେମିତି ହେଇଛି। ବଢିଆ ହେଇଛି? ହୁଁ। ଭଲ ଲାଗୁଛି? ହୁଁ। ଆଜି ଅଣ୍ଡାର ଗୋଟେ ନୂଆ ରେସିପି। ହୁଁ, ସୁପର। ଭିଲେଜ ଲାଇକ୍ ସପ୍ଲାଇଜ କରିବ, ସପ୍ଲାଇଜ କରିବ। ଜୟ ଜଗନ୍ନାଥ। ଦେଖା ହବା ନୂଆ ବେଲାକୁ। ଦେଖିପାରୁଥିବେ, ଏ ଅଣ୍ଡା ଝାଲଟା ଆପଣମାନେ କେମିତି ହେଇଛି କମେଣ୍ଟରେ କହିବେ। ଏମିତି ଘରେ ରେସିପି ବନେଇଲେ ବହୁତ ଭଲ ଲାଗିବ ଆପଣମାନେ ବି ଖାଇବା ବନେଇକି।